ବର୍ତ୍ତମାନ ସମୁଦ୍ର ବହୁତ ଅଶାନ୍ତ ହୋଇପଡ଼ିଛି। ବର୍ତ୍ତମାନ ତାର କଳାର ରୂପ ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଲୋକମାନେ ସମସ୍ତେ ଏଠି ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ 6000 ଲୋକ ଏଠି ପାଖାପାଖି ହେବ ବାତ୍ୟା ଆଶ୍ରିତ ସ୍ଥଳୀକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ 586 ସରକାରଙ୍କ ତରଫରୁ ବାତ୍ୟା ଆଶ୍ରିତ ସ୍ଥଳୀ ବର୍ତ୍ତମାନ ଏଠାରେ ସବୁ ସେହି ସ୍ଥାନକୁ ଲୋକମାନେ ସବୁ ପଳାଇଯାଇଛନ୍ତି। ବର୍ତ୍ତମାନ ସମୁଦ୍ରର ବହୁତ ଭୟଙ୍କର ରୂପ ମୁଁ କ୍ୟାମେରାମ୍ୟାନ ସାଥ କହିବି। ବର୍ତ୍ତମାନ କ୍ୟାମେରା ଆପଣ ଦେଖେଇବେ ବର୍ତ୍ତମାନ ସମୁଦ୍ରର କଳା ରୂପ ଏବଂ ସମୁଦ୍ର କିପରି ଅଶାନ୍ତ ପଡ଼ିଛି। ସମୁଦ୍ର ପାଖାପାଖି ଜନବସତି ଠାରୁ ଲୋକମାନେ ବହୁତ ଉପରକୁ ଉଠି ଯାଇଛନ୍ତି। ବର୍ତ୍ତମାନ ବାତ୍ୟା ଆଶ୍ରିତ ସ୍ଥଳୀ ମଧ୍ୟରେ ସମସ୍ତେ ରହିଛନ୍ତି ଏବଂ ସମସ୍ତେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ ବିଡ଼ିଓ ଏଠିକାର ବିଡ଼ିଓ ସରପଞ୍ଚ ସ୍ଥାନୀୟ ସରପଞ୍ଚ ସେମାନଙ୍କ ସବୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି।